ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ପଞ୍ଚାୟତରେ ଆଜି ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଠପ୍ ହେବାର କାରଣ ହେଲା ଯେ ପୂର୍ବରୁ ମୁଁ ଭଏସ୍ ଯେଉଁ ରେଜ୍ କରି ଆସିଥିଲି ଯେ ମୋ ପଞ୍ଚାୟତରେ ପରି ବୋଲି ଛୋଟ ପିଲାଟାର ହତ୍ୟା କରାଯାଇଥିଲା ସେଥିରେ ଆମର ଅରୁଣ କୁମାର ସାହୁ ଯେ ମନ୍ତ୍ରୀ ଅଛନ୍ତି ତାଙ୍କ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା ତେଣୁକରି ଅରୁଣ କୁମାର ସାହୁଙ୍କର ବିନା ଚାପରେ ଆଉ ବିନା ପ୍ରେସରରେ ଏଠି କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ ତେଣୁକରି କେଉଁଠି ନା କେଉଁଠି ତାଙ୍କର ପ୍ରେସର ଅଛି ତାଙ୍କର ଆଦେଶ ଅଛି ଯଦ୍ୱାରା କି ବିଡ଼ିଓ ଯେ ବର୍ତ୍ତମାନର ବିଡ଼ିଓ ମନୋଜ ପାତ୍ର ଅଛନ୍ତି ଆଉ ତାଙ୍କର ତାଙ୍କୁ ସହଯୋଗ କରୁଥିବା ତାଙ୍କର ଜେଇ ଆଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଇ ଜଣ ଯାକ କୌଣସି ପ୍ରକାରରେ ମୋତେ ସହଯୋଗ କରୁନାହାନ୍ତି ଏପଟେ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ୱାର୍ଡ଼ ମେମ୍ବରକୁ ଧରି ଖାଲି କାଗଜରେ ଦସ୍ତଖତ କରି ମୋ ନାଁରେ ବିଡ଼ିଓଙ୍କ ପାଖରେ ଦରଖାସ୍ତ ବି ଦେଇଛନ୍ତି ଯେତେବେଳେ ୱାର୍ଡ଼ ମେମ୍ବରକୁ ପଚାରୁଛି ଯେ କ'ଣ ପାଇଁ ସେଥିରେ ଦସ୍ତଖତ କରାଇଛ ନା ନାଇଁ ଭୋଜି ହେବ ବୋଲି ଦରଖାସ୍ତ ଦିଆଯାଇଛି କିନ୍ତୁ ଅପରପକ୍ଷରେ ବିଡ଼ିଓ ନିଜେ କହୁଛନ୍ତି ଯେ ଆପଣଙ୍କ ପଞ୍ଚାୟତରେ କ'ଣ ପର୍ବ ଚାଲିଛି ଆଉ ଫାର୍ସ ଚାଲିଛି ଆଉ ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସିଛି ମୁଁ ବି ବିଡ଼ିଓଙ୍କୁ ଉତ୍ତର ଦେଇଥିଲି ଯେ ଯଦି ମୋ ନାଁରେ କମ୍ପ୍ଲେନ୍ ଆସିଛି ମୋତେ ବାହାର କରିଦିଆଯାଉ କିନ୍ତୁ ଡେଭଲପମେଣ୍ଟାଲ୍ ୱାର୍କ ଗୁଡ଼ିକ ଯେମିତି ହେବା କଥା ସେମିତି କରାଯାଉ କାହିଁକି ସେଗୁଡ଼ିକ ବନ୍ଦ କରାଯାଉଛି ଆଉ କେଉଁ ଉଦ୍ଦେଶ୍ୟରେ ବନ୍ଦ କରାଯାଉଛି କାହିଁକିନା ସବୁ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଥିବା ବେଳେ ମୋ ପଞ୍ଚାୟତରେ କାହିଁକି ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଠପ୍ କରାଯାଇଛି ସେଥିପ୍ରତି ଆପଣ ମାନେ ଲକ୍ଷ୍ୟ ରଖିବା ଦରକାର କୌଣସି ପ୍ରକାରରେ ବିଡ଼ିଓ ରିଭ୍ୟୁ କରୁନାହାନ୍ତି କି କୌଣସି ଯେଉଁ ପ୍ରେସର ଦେବା କଥା ତଳ ବିଭାଗର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଜେଇକୁ ଠିକ୍ ଟାଇମ୍ରେ କାର୍ଯ୍ୟ ସମ୍ପାଦନ କରିବା କଥା କାର୍ଯ୍ୟ ହେଉଛି କି ନାହିଁ ସେହି ବିଷୟରେ କୌଣସି ତାଙ୍କର ନିଘା ନାହିଁ ତେଣୁକରି ଗୋଟିଏ କହି ରଖିବାକୁ ଚାହୁଁଛି ଯେ କ'ଣ ପାଇଁ ଏମାନେ କରୁଛନ୍ତି ଇଏ ତ ଗୋଟିଏ ପକ୍ଷରେ ଡାଇରେକ୍ଟଲି ହେଉ ନା କାହିଁକି ଇନ୍ଡାଇରେକ୍ଟଲି ହେଉ ଅରୁଣ କୁମାର ସାହୁଙ୍କର ପ୍ରେସର ଅଛି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବାକୁ ଗଲେ ଇଏ ପ୍ରଶାସନିକ ଅଧିକାରୀ ଆମମାନଙ୍କର ପାଉଣାରେ ଆମମାନଙ୍କର ଖଞ୍ଜଣାରେ ସେ ଦରମା ପାଉଛନ୍ତି ତେଣୁକରି ସିଏ ଆକାଉଣ୍ଟେବିଲିଟି ହେବା କଥା ପବ୍ଲିକ୍କୁ ଯେହେତୁ ଆମେ ଜଣେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆମେ ତ ସ୍ୱର ଉତ୍ତୋଳନ କରିବୁ ହିଁ କରିବୁ କାହିଁକିନା ଲୋକଙ୍କର କାମ ପାଇଁ ଉନ୍ନତିମୂଳକ କାର୍ଯ୍ୟ ତାହେଲେ ଆଜି କ'ଣ ପାଇଁ ଆମକୁ ହଇରାଣ କରୁଛନ୍ତି ମୋତେ ହଇରାଣ କରିବାର କାରଣ ହେଲା ଏଇଥିପାଇଁ ଯେ ସେ ଜାଣିବା ଦରକାର ଯେ ଏଇ ସରପଞ୍ଚ ଥିଲା ତା ଟାଇମ୍ରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ ତ ସେଇଟା ଗୋଟେ ଶୋ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣ ଗଣମାଧ୍ୟମରେ ମୁଁ କହି ରଖିବାକୁ ଚାହୁଁଛି ଯେ ଆ ପଛପଟେ ଅନେକ ମୋତେ ପ୍ରେସର ଦିଆଯାଉଛି ଏ ପ୍ରେସର ହେଉଛି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଆ ପଛରେ ନିହାତି ନା ନିହାତି ଆମର ମନ୍ତ୍ରୀଙ୍କର ହାତ ରହିଛି ଯଦ୍ୱାରା କି ଏମାନେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଆଉ ହଇରାଣ କରିବା ପାଇଁ ଚାହୁଁଛନ୍ତି ଆଉ 7-8 ମାସ ସମୟ ରହିଲା ଯଦି 7-8 ମାସ ଭିତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ହୋଇଛି ତା'ର ବିଲ୍ ହେବା ସହିତ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଯଦି ଶେଷ ଯଦି ନ ହେଉଛି ତାହେଲେ ପଞ୍ଚାୟତର କୌଣସି ଉନ୍ନତି ହୋଇପାରିବ ନାହିଁ ଯେଉଁ ଉନ୍ନତି ମୁଁ ଆଶା କରିଛି ସେ ଆଶାରେ ହିଁ ରହିଯିବ ତେଣୁକରି ଗଣମାଧ୍ୟମ ଦ୍ୱାରା ମୁଁ ଆପଣଙ୍କୁ କହି ରଖୁଛି ଗୋଟିଏ ଅନୁରୋଧ କରୁଛି ଯେ ମୋ ପଞ୍ଚାୟତ ପାଇଁ ବିଭାଗୀୟ ଉଚ୍ଚସ୍ତରୀୟ ବିଭାଗୀୟ ଗୋଟେ ଟିମ୍ ଗଠନ ହେଉ ସେ ଗଠନ ହୋଇକି ତଦନ୍ତ କରାଯାଉ କାହିଁକି ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ା ଠପ୍ କରାଯାଇଛି ଯେଉଁ ଯେଉଁ ଅଫିସରମାନେ ଅଛନ୍ତି ସେମାନେ କେତେ ବର୍ଷ ଲେଖାଏଁ ଅଛନ୍ତି ସେମାନଙ୍କର କ'ଣ କ'ଣ କରିଛନ୍ତି ଆକ୍ସନ୍ ପ୍ଲାନ୍ କ'ଣ ଅଛି ଆକ୍ସନ୍ ପ୍ଲାନ୍ ହୋଇଛି କ'ଣ କ'ଣ କାମ କରିଛନ୍ତି ସବୁର ତଦନ୍ତ କରାଯାଉ ଆଉ ଯାହା ଯେଉଁ ବିଭାଗୀୟ ଅଧିକାରୀମାନଙ୍କର ପ୍ରୋବ୍ଲେମ୍ କରିଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ